ଆମେ ଗତ ବର୍ଷରେ ଆଉ ଆଜି ଦ୍ୱିତୀୟ ବର୍ଷର ଇଏ ପ୍ରଥମ 4 ଦିନ ଭିତରେ ଆମେ ଆଜି 28,346 ଜଣଙ୍କୁ ସରକାରୀ ଖାଲି ଥିବା ବିଭିନ୍ନ ବିଭିନ୍ନ ଗ୍ରେଡ଼ର ସରକାରୀ ପଦବୀକୁ ପୂରଣ କରି ସାରିଛୁ। ଏ ନିଶ୍ଚିତ ଭାବରେ ଏକ ଐତିହାସିକ ହେବ ଯେ ଆମେ ଏତେ ବଡ଼ ପଦକ୍ଷେପ ନେଇଛୁ ଏବଂ ଲୋକଙ୍କର ଆଶା ଆକାଂକ୍ଷାକୁ, ନୂଆ ପିଢ଼ିର ଯୁବକ ଯୁବତୀମାନଙ୍କର ଆଶା ଆକାଂକ୍ଷାକୁ ଆଜି ପୂରଣ କରିକରି ବଡ଼ ଗୁରୁତ୍ୱପୂର୍ଣ୍ଣ ଆଜି ଦାୟିତ୍ୱ ନିର୍ବାହ କରିଛୁ। କେବଳ ଇଏ ସରକାରୀ ସ୍ତରରେ, ଯଦି ବେସରକାରୀ ସ୍ତରରେ ମଧ୍ୟ ଆମେ ଦେଖିବା, ତାହେଲେ ଏହାଠାରୁ ଆହୁରି ଟିକେ ଅଧିକ ଆଉ ଗୋଟିଏ ପାଦ ଯାଇ ଆମେ ବିଭିନ୍ନ ଶିଳ୍ପ, ବିଭିନ୍ନ ପ୍ରତିଷ୍ଠାନ, ବିଭିନ୍ନ ଅନୁଷ୍ଠାନରେ, ବିଭିନ୍ନ ବ୍ୟବସାୟିକ କେନ୍ଦ୍ରରେ ମଧ୍ୟ ଆମେ ସେମାନଙ୍କୁ ଅବସ୍ଥାପିତ କରିଛୁ। ଆଉ ସେମାନଙ୍କର ସଂଖ୍ୟା ଆପଣଙ୍କ ଠାରୁ ଆଉ ଟିକେ ଅଧିକ, ଅର୍ଥାତ୍ 45,000 ଯୁବକ ଯୁବତୀମାନଙ୍କୁ ଆମେ ବେସରକାରୀ ସ୍ତରରେ ମଧ୍ୟ ନିଯୁକ୍ତି ଦେଇସାରିଛୁ। ଏ ସମସ୍ତଙ୍କୁ ମିଶାଇଲେ ଗୋଟିଏ ବର୍ଷ ଭିତରେ ଆମ ନୂଆ ସରକାର, ଆମ ସରକାରର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ଏବଂ ସେମାନଙ୍କୁ ଥଇଥାନ କରିବା ଏବଂ ଓଡ଼ିଶାର ବିକାଶ କ୍ଷେତ୍ରରେ ସେମାନଙ୍କ ମାଧ୍ୟମରେ, ଆପଣମାନଙ୍କର ମାଧ୍ୟମରେ ଯେଉଁ ଆମର ଯେଉଁ ଦାୟିତ୍ୱ ଥିଲା, ଆପଣମାନେ ଜଣେ ଜଣେ ଓଡ଼ିଶାର ବିକାଶ କ୍ଷେତ୍ରରେ ଯେଉଁ ଭାଗିଦାରିତା ନିଭାଇବା ପାଇଁ ଯାଉଛନ୍ତି, ଆପଣମାନଙ୍କର ସମୁଦାୟ ସଂଖ୍ୟା ସରକାରୀ ଆଉ ବେସରକାରୀକୁ ମିଶାଇଲେ 73,346।